ଯୁବବର୍ଗ ଏବଂ ମହିଳା ଗ୍ରୁପ ମାଆମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଲୋଧାଛୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଡାଲ ଗ୍ରାମରେ ଅଡାଲ ଯୁବବର୍ଗ ଓ ମହିଳା ଗ୍ରୁପ ମାଆମାନଙ୍କ ମିଳିତ ଆନୁକୂଲ୍ୟରେ ରବିବାର ଦିନ ମହାବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ବୃକ୍ଷ ଗୋଟିଏ ଜୀବନ ସମାରୋହରେ ରଣପୁର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଶତପଥୀ, ବନପାଳ ଶ୍ରୀଯୁକ୍ତ କୈବଲ୍ୟ ବେହେରା ଯୋଗଦେଇ ବୃକ୍ଷରୋପଣ ସମ୍ବନ୍ଧରେ ଉପସ୍ଥିତ ଲୋକମାନଙ୍କୁ ସଚେତନତା କରିଥିବା ବେଳେ ଅଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ଯୁଧିଷ୍ଠିର ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁକାନ୍ତି ଦେଇ, ଆଶା କର୍ମୀ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ସିଆର୍ପି ଶ୍ରୀମତୀ ରଞ୍ଜୁଲତା ନାୟକ, ଏମ୍ବିକେ ଶ୍ରୀମତୀ ସୁବାସିନୀ ଲେଙ୍କା, ମା ଭୈରବୀ ମହିଳା ଗୋଷ୍ଠୀ, ମା ମହାମାୟୀ ମହିଳା ଗୋଷ୍ଠୀ, ଜୟ ଜଗନ୍ନାଥ ମହିଳା ଗୋଷ୍ଠୀ, ମହାଲକ୍ଷ୍ମୀ ମହିଳା ଗୋଷ୍ଠୀ, ଯୋଗମାୟା ମହିଳା ଗୋଷ୍ଠୀ, ମା ମଙ୍ଗଳା ମହିଳା ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ବ୍ୟାପକ ବୃକ୍ଷରୋପଣ କରିଥିଲେ। ଏହା ସହିତ ଅଡାଲ ଯୁବବର୍ଗ ତରଫରୁ ମନୋଜ କୁମାର ବେହୁରାଙ୍କ ତତ୍ତ୍ୱାବଧାନରେ ନିରଞ୍ଜନ ରଣା, ନିରଞ୍ଜନ ବେହୁରା, ଦୀପକ କୁମାର ଖୁଣ୍ଟିଆ, ବିଶ୍ୱଜିତ ପାଇକରାୟ, ସୁଶାନ୍ତ କୁମାର ରଣସିଂ, ମୋହନ ମୋତିଲାଲ ପଟ୍ଟନାୟକ, ତାପସ କୁମାର ଖୁଣ୍ଟିଆ, ଶୈଳେନ୍ଦ୍ର ଖୁଣ୍ଟିଆ ପ୍ରମୁଖ ପ୍ରତ୍ୟକ୍ଷ ଭାବେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦିତ କରିଥିଲେ। ସରକାରଙ୍କ ସମ୍ପୂର୍ଣ୍ଣ କୋଭିଡ ନିୟମ ଅନୁପାଳନ ପୂର୍ବକ ସାମାଜିକ ଦୂରତା ପାଳନ କରି ଏବଂ ମାସ୍କ ପରିଧାନ କରି ଏହି କାର୍ଯ୍ୟ ସମ୍ପାଦିତ କରିଥିଲେ। ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ ଗ୍ରାମବାସୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଆଜି ଯେଉଁ ଅଡାଲ ଗ୍ରାମ ହାଇସ୍କୁଲରେ ଆମ ବନ ବିଭାଗକୁ ଡାକି ଯେଉଁ ଗଛ ଲଗା ଯୁବଗୋଷ୍ଠୀ କରୁଛନ୍ତି, ତେଣୁ ତାଙ୍କୁ ଆମ୍ଭେମାନେ ଧନ୍ୟବାଦ ଦେଉଛୁ। ଏଇଭଳିଆ ସବୁ ଗ୍ରାମର ଗୋଷ୍ଠୀମାନେ ଯଦି କାର୍ଯ୍ୟକ୍ରମ କରନ୍ତେ, ତାହେଲେ ଆମେ ବି ଆହୁରି ଉତ୍ସାହିତ ହୁଅନ୍ତୁ। ଗଛ ଜଙ୍ଗଲ ଗଢ଼ିବା ପାଇଁ ତାଙ୍କର ବହୁତ ଆଗ୍ରହ ଅଛି। ଆଉ ଅନ୍ୟ ଗ୍ରାମକୁ ବି ବୁଝେଇକିରି କାମ କାର୍ଯ୍ୟକ୍ରମ କରନ୍ତୁ। ଯୁବଗୋଷ୍ଠୀ ଯେଉଁ ବୃକ୍ଷରୋପଣ କଲେ, ତେଣୁ ଆମେ ସେଥିପାଇଁ ବହୁତ ଆନନ୍ଦିତ ଅଛୁ। ତେଣୁ ସେ ଯୁବଗୋଷ୍ଠୀଙ୍କି ଧନ୍ୟବାଦ ମୁଁ କରୁଛି। ବର୍ତ୍ତମାନ ଯୁବଗୋଷ୍ଠୀ ଏଥିପାଇଁ ଏଇଟା କଲୁ, ବର୍ତ୍ତମାନ ସାମ୍ପ୍ରତିକ ଯେଉଁ କରୋନା ସ୍ଥିତି ହେଇଛି, ଆପଣମାନେ ଜାଣିଥିବେ, ବହୁ ସଂଖ୍ୟାରେ ଯେଉଁ ମୃତ୍ୟୁବରଣ କରିଛନ୍ତି ଲୋକ ସାରା ଭାରତରେ ଏବଂ ପୃଥିବୀରେ, ତା'ର ମୁଖ୍ୟ କାରଣ ହେଲା ଅକ୍ସିଜେନ୍। ସେଥିପାଇଁ ଆମେ ପ୍ରଥମେ ଆଗ ଗାଁଟାକୁ ପୁରା ସାନିଟାଇଜ୍ କରିଥିଲୁ, ମାସ୍କ ବାଣ୍ଟିଥିଲୁ। ବର୍ତ୍ତମାନ ସେକେଣ୍ଡ କାମ ହେଉଛି ଆମେ ଗଛ ଲଗାଉଛୁ ଏଥିପାଇଁ ଏବଂ ଆମର ଆଜି 750 ଗଛ ଲାଗିବ ଏବଂ ପ୍ରତି ଗଛ ବିପୁଳ ପରିମାଣର ଅକ୍ସିଜେନ୍ ଦେବାର ସମ୍ଭାବନା ଅଛି। ଆମେ ଯେଉଁ ଗଛ ଆଜି ଲଗେଇବୁ, କେବଳ ଗଛ ଲଗେଇବୁନି। ଆଜି ଦେଖନ୍ତୁ, ଆମେ ଥିମ୍ ରଖିଛୁ ଇଚ୍ ୱାନ୍ ପ୍ଲାଣ୍ଟ ୱାନ୍। ପ୍ରତି ଲୋକ ଗୋଟେ ଗୋଟେ ଗଛ ଲଗେଇବେ, ସେ ଛୋଟ ପିଲା ହେଉ କି ବୃଦ୍ଧ ଲୋକ ହେଉ। ଖାଲି ଗଛ ଲଗେଇଦେଲେ ହେବନି।